ହାଇ ଫ୍ରେଣ୍ଡ, ଆଜିର ଇ ଭିଡ଼ିଓରେ ଆମେ କାରକ ଆରୁ ବିଭକ୍ତି ବିଷୟରେ ପଢ଼ମା। ତ ପହଲା ଆମେ ଜାନମା କାରକ କାହାକୁ କୁହାଯାଏ। ତ ପହଲା ଏଇନେ ଦେଖିପାରୁଥିବ, ଏଇନେ ଗୋଟେ ଡେଫିନେସନ୍ଟେ ଅଛି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। କ୍ରିୟାପଦ ସହିତ ଅନ୍ୟ ଯେନ୍ ପଦମାନେ ଅଛେ, ତାର ଯେନ୍ ସମ୍ବନ୍ଧଟା ଥିସି, ତାହାକେ ଏକା ଆମେ କାଣା କାରକ କହେସୁଁ। ଆଉ କାରକ ମୁଖ୍ୟତଃ ଛଅ ପ୍ରକାର। ତ ସେଗୁଡ଼ିକ କାଣା କାଣା? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ଇରା ହଉଛେ କାରକ। ତ ପହଲା ଏଇନେ ଗୋଟେ ଉଦାହରଣଟେ ଦିଆହେଇছে, ଦେଖିପାରୁଥିବ। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ତ ଏଇନେ କିଏ ଦାନ କଲେ? ରାଜା। ବେଲେ ରାଜା ହେଉଛି କାଣା ଏଇନେ? କର୍ତ୍ତା ବା ପ୍ରଥମା ବିଭକ୍ତି। ଆଉ ସେକେଣ୍ଡ ଅଛି, କ'ଣ ଦାନ କଲେ? ଗାଈ ଗୁଡ଼ିକୁ। ତ କର୍ମ, ବେଲେ ଦ୍ୱିତୀୟ ବିଭକ୍ତି। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ, ବେଲେ କାଣା? କରଣ ବା ତୃତୀୟା ବିଭକ୍ତି। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ। ତ ସମ୍ପ୍ରଦାନ, ସମ୍ପ୍ରଦାନ କାରକ, ଯେନ୍ଟାକି ଚତୁର୍ଥୀ ବିଭକ୍ତି। କେଉଁଠାରୁ ଦାନ କଲେ? ରାଜକୋଷରୁ। ତ ଅପାଦାନ ବା ପଞ୍ଚମୀ ବିଭକ୍ତି। କେତେବେଲେ ଦାନ କଲେ? ପ୍ରଭାତରେ। ବେଲେ କେନ୍ ସମୟରେ ଦାନ କଲେ? ତାହା ବେଲେ ଅଧିକରଣ କାରକ, ଯେନ୍ଟାକି ସପ୍ତମୀ ବିଭକ୍ତି। ଆଉ ଲାଷ୍ଟରେ ଅଛି ବିଭକ୍ତି। ତ ଆମେ ବିଭକ୍ତି କାକେ କହେମା? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ବା ଏକବଚନ ବା ବହୁବଚନ କାରକ, ଯେନ୍ତା କର୍ତ୍ତା, କର୍ମ, କରଣ ପ୍ରଭୃତି ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ଯେନ୍ମାନେ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ଆର୍ କାରକ ବିଷୟରେ ସୂଚନା ମିଲ୍ସି, ତାହାକେ କହେସା ଆମେ କାଣା? ବିଭକ୍ତି। ଆଉ ବିଭକ୍ତି ମୁଖ୍ୟତଃ ସାତ ପ୍ରକାର, ଯେନ୍ଟାକି ଇନେ ଦେଖିପାରୁଥିବ: ପ୍ରଥମ, ଦ୍ୱିତୀୟ, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତ ଇନେ ଦେଖିପାରୁଥିବ କେନ୍ କାରକରେ କେନ୍ ବିଭକ୍ତି ଲାଗ୍ସି। ତ କର୍ତ୍ତା କାରକ ପ୍ରଥମା ବିଭକ୍ତି ଟି, ଟା, ଟି। ଆଉ ଇଟା ହଉଛି ବିଭକ୍ତି ଚିହ୍ନ ହେଲା। ଆଉ କର୍ମ କାରକ, ଯେନ୍ଟାକି ଦ୍ୱିତୀୟା ବିଭକ୍ତି କୁ, ଙ୍କୁ, କି। ତାପରେ କରଣ କାରକ, ଯେନ୍ଟାକି ତୃତୀୟା ବିଭକ୍ତି ରେ, ଦ୍ୱାରା। ସମ୍ପ୍ରଦାନ କାରକ, ଯେନ୍ଟାକି ଚତୁର୍ଥୀ ବିଭକ୍ତି ଙ୍କୁ, ଙ୍କୁ, ପାଇଁ। ତାପରେ ଅପାଦାନ କାରକ, ଯେନ୍ଟାକି ପଞ୍ଚମୀ ବିଭକ୍ତି ରୁ, ଠାରୁ। ଆଉ ଅଧିକରଣ କାରକ, ଯେନ୍ଟାକି ସପ୍ତମୀ ବିଭକ୍ତି ରେ, ଠାରେ। ଆଉ ଷଷ୍ଠୀ ବିଭକ୍ତିରଟା ର, ଙ୍କ, ଙ୍କର।